सच मेरे प्रभु आ गए। ପୋଲିସ ପ୍ରଶାସନକୁ ଆଦେଶ ଦେଲେ ରାମଭକ୍ତମାନଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇବା ପାଇଁ। ଆଉ ସେ ଗୁଳିରେ ଟଳି ପଡ଼ିଲେ ସୀତାରାମ ମାଳି, ରମେଶ କୁମାର, ବାବୁଲାଲ ତିୱାରୀ, ମହାବୀର ପ୍ରସାଦ, ରମେଶ ପାଣ୍ଡେ, ସଞ୍ଜୟ କୁମାର। ଆଉ ଠିକ୍ ଏମିତି 50ରୁ ଅଧିକ କାର ସେବକମାନଙ୍କ ରକ୍ତରେ ରକ୍ତରଞ୍ଜିତ ହୋଇଥିଲା ସେଦିନର ସେଇ ଅଯୋଧ୍ୟା ରାମ ଜନ୍ମଭୂମି। कि जो केसरी के लाल मेरा छोटा सा ये काम, कि जो केसरी के लाल मेरा छोटा सा ये काम। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମ ପ୍ରଭୁ ଫେରି ଆସିଛନ୍ତି। ଦୀର୍ଘ 500 ବର୍ଷର କଠୋର ବନବାସ ପରେ ପ୍ରଭୁ ଶ୍ରୀରାମ ପୁଣି ଫେରିଛନ୍ତି ତାଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀକୁ। ସାରା ଭାରତବର୍ଷ ଉତ୍ସବ ମୁଖରିତ। ଅନେକ ଲୋକ ଅଖଣ୍ଡ ଦୀପ ଜାଳି ଶଙ୍ଖ ଆଉ ହୁଳହୁଳିର ନାଦରେ ତାଙ୍କ ଭକ୍ତିକୁ ଅର୍ପଣ କରିଛନ୍ତି ପ୍ରଭୁ ଶ୍ରୀରାମଙ୍କର ଚରଣ କମଳରେ। ଆଉ ଅନେକ ଲୋକ ଉଚ୍ଚ ସ୍ୱରରେ ଜୟ ଶ୍ରୀରାମର ନାରାରେ ତାଙ୍କ ଭାବକୁ ପ୍ରକାଶ କରିଛନ୍ତି। ଆଉ ଶହ ଶହ ବର୍ଷ ଧରି ତାଙ୍କ ଛାତି ତଳେ ଚାପି ହୋଇଥିବା ସେ ଭାବକୁ, ସେ କୁହକୁ ପ୍ରକାଶ କରିଛନ୍ତି। ସତରେ ଆମେ ସମସ୍ତେ କେତେ ଭାଗ୍ୟବାନ। ଏହି ଛୋଟିଆ ଜୀବନ କାଳ ଭିତରେ ପୁଣି ଏହି କଳି ଯୁଗରେ ଆମକୁ ଦେଖିବାର ସୁଯୋଗ ମିଳିଛି ପ୍ରଭୁ ଶ୍ରୀରାମଙ୍କର ସେଇ ଦୁର୍ଲଭ ରୂପକୁ। ସତରେ ଆମର ଏଇ ଭାଗ୍ୟ କେତେ ଦୁର୍ଲଭ। ହେଲେ ଏଇ ଦୁର୍ଲଭ ଭାଗ୍ୟ ଏତେ ସହଜରେ ମିଳିନି ଆଜ୍ଞା। ଏହା ପଛରେ ଲୁଚି ରହିଛି ଲକ୍ଷ ଲକ୍ଷ କାର ସେବକ ଆଉ ରାମଭକ୍ତମାନଙ୍କର ବଳିଦାନ, ଆତ୍ମାହୁତି ଆଉ ରକ୍ତର ଧାର। ଜୟ ଶ୍ରୀରାମ। ମୁଁ ପ୍ରମୋଦ। ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରଭୁ ଶ୍ରୀରାମ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଆଜିର ଏହି ଭିଡ଼ିଓ ସେଇ ବୀର ଶହୀଦମାନଙ୍କ ପାଇଁ, ଯେଉଁମାନେ ରାମ ଜନ୍ମଭୂମିର ସଂଘର୍ଷରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ବନ୍ଧୁକର ଗୁଳି ସାମ୍ନାରେ ହସି ହସି ନିଜ ଛାତିକୁ ଦେଖାଇଥିଲେ ଆଉ ସବୁଦିନ ପାଇଁ ଶହୀଦ ହୋଇଯାଇଥିଲେ। ଆଉ ଏ ଶହୀଦମାନଙ୍କର ଅମୂଲ୍ୟ ବଳିଦାନକୁ ଏ ସମାଜ କେବେ ଭୁଲି ନ ଯାଉ, କେବଳ ସେମାନଙ୍କ ସ୍ମୃତିର ଉଦ୍ଦେଶ୍ୟରେ ଆମର ଏହି ଭିଡ଼ିଓ। ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଏ ବୀର ଶହୀଦମାନଙ୍କର ସ୍ମୃତିକୁ ସବୁଦିନ ପାଇଁ ବଞ୍ଚେଇ ରଖନ୍ତୁ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ କେବଳ ରାତିଟିଏ ପାଇଥିଲେ ସେ ରାଜ୍ୟରେ ରାଜା ହୋଇଥାନ୍ତେ। କିନ୍ତୁ ମା କୈକେୟୀଙ୍କର କପଟ ପାଇଁ ତାଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଲା। ହେଲେ ଆଜିର ଏହି କଳି ଯୁଗରେ ତାଙ୍କ ନିଜ ରାଜ୍ୟରେ ଆଉ ସେ ନିଜେ ସୃଷ୍ଟିକର୍ତ୍ତା ହେବା ସତ୍ତ୍ୱେ ବି ଆଜିର ସମାଜର କିଛି ଲଜ୍ଜାହୀନ ଲୋକମାନଙ୍କ ପାଇଁ ଆଉ ସେ ସମୟର ସରକାରଙ୍କର ଏକ ବିଶେଷ ଧର୍ମ ତୁଷ୍ଟୀକରଣ ରାଜନୀତି ପାଇଁ ଆମ ପରମ ପିତା ଶ୍ରୀରାମଙ୍କୁ ଶହ ଶହ ବର୍ଷ ଧରି ପଲିଥିନ୍ର ଛାତ ତଳେ ରଖାଗଲା। କାରଣ 1528ରେ ଆମ ଭାରତକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଗୋଟେ ଚୋର ଆଉ ଲୁଟେରା ବାବର ଦ୍ୱାରା ଆମ ପ୍ରଭୁଙ୍କ ମନ୍ଦିରକୁ ଭାଙ୍ଗି ତା ଉପରେ ଏକ ମସଜିଦ ବନାଇ ଦିଆଗଲା, ଯାହାର ନାମ ଥିଲା ବାବରୀ ମସଜିଦ। ମୋଗଲମାନଙ୍କର ଶାସନଠୁ ଆରମ୍ଭ କରି ଇଂରେଜମାନେ ଭାରତ ଛାଡ଼ିବା ପର୍ଯ୍ୟନ୍ତ ଆଉ ଦେଶ ସ୍ୱାଧୀନ ହେବା ପରଠୁ ଆରମ୍ଭ କରି ନଭେମ୍ବର 9, 2019 ମନ୍ଦିର ସପକ୍ଷରେ ସୁପ୍ରିମକୋର୍ଟରୁ ଅର୍ଡର ଆସିବା ପର୍ଯ୍ୟନ୍ତ, ଲାଲକୃଷ୍ଣ ଆଡଭାନୀଙ୍କ ଦ୍ୱାରା ସୋମନାଥଠାରୁ ଅଯୋଧ୍ୟା ଯାଏ ରଥଯାତ୍ରାଠୁ ଆରମ୍ଭ କରି ଲାଲୁ ପ୍ରସାଦ ଯାଦବର ଅର୍ଡର ପାଇଁ ବିହାର ପୋଲିସ ଦ୍ୱାରା ଗିରଫ ହେବା ପର୍ଯ୍ୟନ୍ତ କାର ସେବକ ଆଉ ରାମଭକ୍ତମାନେ ଅକଳ୍ପନୀୟ ସଂଘର୍ଷ କରିଛନ୍ତି ପ୍ରଭୁ ଶ୍ରୀରାମଙ୍କ ପାଇଁ। ଏସବୁ ସଂଘର୍ଷ ମଧ୍ୟରୁ ନଭେମ୍ବର 2, 1990ର ସଂଘର୍ଷ ସବୁଠୁ ନିଆରା ଆଉ ହୃଦୟ ବିଦାରକ। ସେ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଉ ସମାଜବାଦୀ ପାର୍ଟିର ନିର୍ମାତା ଶ୍ରୀ ମୁଲାୟମ ସିଂ ଯାଦବ ରାମଙ୍କୁ ବିରୋଧ କରିବା ପାଇଁ ତାଙ୍କ ପୋଲିସ ପ୍ରଶାସନକୁ ଆଦେଶ ଦେଲେ ରାମଭକ୍ତମାନଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇବା ପାଇଁ। ଆଉ ସେ ଗୁଳିରେ ଟଳି ପଡ଼ିଲେ 50ରୁ ଅଧିକ କାର ସେବକ ଆଉ ରାମଭକ୍ତମାନେ। ବାସ୍ ମାତ୍ର କିଛି ଲୋକଙ୍କର ନାଁ ଆମେ ଜାଣିଛୁ। ସେମାନେ ହେଲେ ସୀତାରାମ ମାଳି, ରମେଶ କୁମାର, ବାବୁଲାଲ ତିୱାରୀ, ମହାବୀର ପ୍ରସାଦ, ରମେଶ ପାଣ୍ଡେ, ସଞ୍ଜୟ କୁମାର, ପ୍ରଫେସର ମହେନ୍ଦ୍ରନାଥ ଅରୋରା, ରାଜେନ୍ଦ୍ର ଧାରକର ଆଉ ସବୁଠୁ ନିଆରା ସେଇ ଦୁଇ ଭାଇ, ଯାହାଙ୍କୁ କୁହାଯାଏ କୋଠାରୀ ବନ୍ଧୁ। ବାସ୍ କିଛି ଦିନ ପରେ ତାଙ୍କର ଗୋଟିଏ ବୋଲି ଭଉଣୀର ବାହାଘର ଥିବା ସତ୍ତ୍ୱେ ବି ଘରେ ଜିଦ୍ କରି ଦୁଇ ଭାଇ ବାହାରିଲେ ରାମ ଜନ୍ମଭୂମି ସଂଘର୍ଷରେ ନିଜକୁ ସାମିଲ କରିବା ପାଇଁ। କଲିକତାଠୁ ଆରମ୍ଭ କରି ଉତ୍ତରପ୍ରଦେଶ ଯାଏ ଏମିତି ବି ଶହ ଶହ କିଲୋମିଟର ପାଦରେ ଚାଲି ଚାଲି ଦୁଇ ଭାଇ ପହଞ୍ଚିଲେ ସେଇ ଅଯୋଧ୍ୟା ରାମ ଜନ୍ମଭୂମିରେ। ଆଉ ସବୁଠୁ ପ୍ରଥମେ ସାହସର ସହିତ ମସଜିଦ ଉପରକୁ ଚଢ଼ି ଉଡ଼ାଇଥିଲେ ନାରଙ୍ଗୀ ରଙ୍ଗର ବାନା। କିନ୍ତୁ ଲୋକମାନଙ୍କର ପ୍ରଭୁ ରାମଙ୍କ ପ୍ରତି ଏମିତି ଭକ୍ତି ଆଉ ଏମିତି ପ୍ରେମ ସେଦିନର ରାମ ବିରୋଧୀ ମୁଲାୟମ ସିଂଙ୍କୁ ହଜମ ହୋଇନଥିଲା। ଆଉ ମୁଲାୟମ ସିଂର ଆଦେଶ ଅନୁଯାୟୀ ସିଆର୍ପିଏଫ୍ର ଜଣେ ସବ୍ ଇନ୍ସପେକ୍ଟର ସାନ ଭାଇ ଶରତ କୋଠାରୀକୁ ଘୋଷାରି ଘୋଷାରି ଆଣି ରାସ୍ତା ମଝିରେ ବସାଇ ତା ମୁଣ୍ଡରେ ଗୁଳିମାଡ଼ କଲା। ଆଉ ସାନ ଭାଇର ଏମିତି ମର୍ମାହନ୍ତକର ଦୃଶ୍ୟ ବଡ଼ ଭାଇ ରାମ କୋଠାରୀ ସହିପାରିନଥିଲା। ଆଉ ସିଏ ବି ଦୌଡ଼ି ଆସିଥିଲା ତାର ସାନ ଭାଇ ପାଖକୁ। ଆଉ ପୋଲିସ ତାକୁ ବି ଛାଡ଼ି ନଥିଲା। ପୋଲିସର ଗୁଳି ଆସି ରାମ କୋଠାରୀର ବେକରେ ବାଜିଲା। ଆଉ ଦେଖୁ ଦେଖୁ ଦୁଇ ଭାଇଙ୍କର ମୃତ ଶରୀର ରାସ୍ତାରେ ଟଳି ପଡ଼ିଲା। ଆଉ ଠିକ୍ ଏମିତି 50ରୁ ଅଧିକ କାର ସେବକମାନଙ୍କ ରକ୍ତରେ ରକ୍ତରଞ୍ଜିତ ହୋଇଥିଲା ସେଦିନର ସେଇ ଅଯୋଧ୍ୟା ରାମ ଜନ୍ମଭୂମି। ଆଉ ସରୟୁ ନଦୀ ତଟରେ ଦାଉ ଦାଉ ହୋଇ ଜଳି ଉଠିଥିଲା ସେଦିନ ସେଇ ରାମଭକ୍ତମାନଙ୍କର ଅନ୍ତିମ ଚିତା। ହୁଏତ ସେଦିନର ସେ ଜୁଇର ନିଆଁ କିଛି ସମୟ ପରେ ଲିଭି ଯାଇଥିବ ସତ, କିନ୍ତୁ ଏହି ରାମଙ୍କର ରାଜ୍ୟରେ ଗୋଟେ ଛୋଟିଆ ସେବକ ହିସାବରେ ସେଦିନର ସେ ବୀର ଶହୀଦମାନଙ୍କର ସ୍ମୃତିକୁ ଏହି ସମାଜରୁ ଆଉ ଏହି ଲୋକମାନଙ୍କ ହୃଦୟରୁ ଆମେ କେବେ ବି ଲିଭିବାକୁ ଦେବାନି। ଆଉ ଆଜିର ଏହି ସମାଜରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ନିଜ ଜୀବନକୁ ବଳି ଦେଇଥିବା ଆଉ ପ୍ରଭୁ ଶ୍ରୀ ରାମଙ୍କୁ ବିରୋଧ କରିବା ପାଇଁ ରାମଭକ୍ତମାନଙ୍କର ଜୀବନ ନେଇଥିବା ଲୋକମାନଙ୍କ ମୁହଁରୁ ପରଦା ହଟିବା ଆଜିର ସମାଜ ପାଇଁ ନିହାତି ଆବଶ୍ୟକ। ତେଣୁକରି ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ଶକ୍ତି ପ୍ରଦାନ କରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।